ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର। ଆଜିର ଯେଉଁ ନ୍ୟୁଜ୍ଟି ରହିଛି, ଏଇଟା ଶିକ୍ଷକ ଏବଂ ଶିକ୍ଷା ଉପରେ ରହିଲା। ବିଗତ ବର୍ଷ 2025 ମସିହା ସେପ୍ଟେମ୍ବର 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ଜଜମେଣ୍ଟ ଦେଇଥିଲେ ଏବଂ ସେଠାରେ ସେ ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁ ଶିକ୍ଷକମାନଙ୍କର ରିଟାୟାର୍ଡ଼ ହେବାର ଅବଧି 5 ବର୍ଷରୁ ଅଧିକ ଅଛି ଏବଂ ସେମାନେ ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ କ୍ଲିଅର କରିନାହାନ୍ତି, ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କୁ 2 ବର୍ଷ ସମୟ ଦେଇଛନ୍ତି। ଯଦି 2 ବର୍ଷ ମଧ୍ୟରେ ସେମାନେ ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ କ୍ଲିଅର କରୁନାହାନ୍ତି, ତାହେଲେ ସେମାନଙ୍କୁ କମ୍ପଲସରି ରିଟାୟାର୍ଡ଼ କରିଦିଆଯିବ। କିନ୍ତୁ ଏହି ଜଜମେଣ୍ଟକୁ ରିଭ୍ୟୁ କରିବା ପାଇଁ ପୁଣି ଥରେ ପିଟିସନ୍ ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇଛି ଏବଂ ଏହି ପିଟିସନ୍କୁ ଆକ୍ସେପ୍ଟ କରି ମାନ୍ୟବର ସୁପ୍ରିମକୋର୍ଟ, ସେମ୍ ବେଞ୍ଚର ମାନ୍ୟବର ସୁପ୍ରିମକୋର୍ଟ 13 ମେରେ, ମେ 13 ତାରିଖରେ ହିୟରିଂ ପାଇଁ ଡେଟ୍ ରଖିଛନ୍ତି। ଉତ୍ତରପ୍ରଦେଶ ଏବଂ ତାମିଲନାଡ଼ୁ ଫାର୍ଷ୍ଟ ଷ୍ଟେଟ୍, ଯିଏକି ଏହି ଜଜମେଣ୍ଟର ବିଚାର କରି ସେମାନେ ବିଚାର କଲେ ଯେ ଯଦି ଏହି ଜଜମେଣ୍ଟକୁ ବଳବତ୍ତର ରଖାଯାଏ, ତାହେଲେ ମୋର୍ ଦେନ୍ 25 ଲାକ୍ସ ଟିଚରମାନଙ୍କର ଲାଇଭଲିହୁଡ଼ ଉପରେ ଏଫେକ୍ଟ ପଡ଼ିବ। ଏଥିପାଇଁ ସେମାନେ ଡିସାଇଡ଼୍ କରିଲେ ଯେ ମାନ୍ୟବର ଅଦାଲତଙ୍କ ପାଖରେ ପୁଣି ଥରେ ସେହି ଯେଉଁ ଆପେକ୍ସ କୋର୍ଟର ଜଜମେଣ୍ଟ ଉପରେ ରିଭ୍ୟୁ କରିବା ପାଇଁ ଆମେ ଆପ୍ଲିକେସନ୍ ଦେବା ଏବଂ ସେହି ଆପ୍ଲିକେସନ୍କୁ ସ୍ୱୀକୃତି ଦେଇ ମେ 13 ତାରିଖରେ ପୁଣି ଥରେ ଏହି ଜଜମେଣ୍ଟ ଉପରେ ରିଭ୍ୟୁ କରାଯିବ। ଏବଂ ବିଶେଷତଃ ରିଭ୍ୟୁ ପିଟିସନ୍କୁ ସୁପ୍ରିମକୋର୍ଟରେ, ଓପେନ୍ କୋର୍ଟରେ ନ କରାଯାଇ ଜର୍ଜମାନଙ୍କର ଚେମ୍ବରରେ କରାଯାଇଥାଏ। କିନ୍ତୁ ଏଠାରେ ଗୋଟେ ସଂସ୍ଥା ରହିଛି, ଦିଶା ଅଧ୍ୟାପକ ପରିଷଦ କେରଳର। ସେଠାରେ ତାଙ୍କୁ ସୁପ୍ରିମକୋର୍ଟରେ ରିପ୍ରେଜେଣ୍ଟ କରୁଛନ୍ତି ଆଡ଼ଭୋକେଟ୍ ଟମି ଚାକୋ। ସେ ସେଠାରେ ଆର୍ଗ୍ୟୁ କରିଛନ୍ତି ଯେ ଏହି ଯେଉଁ ହିୟରିଂକୁ, ଏହି ଯେଉଁ ଲକ୍ଷ ଲକ୍ଷ, ହଜାର ହଜାର ଟିଚର୍ସ ମାନଙ୍କର ଗ୍ରିଭେନ୍ସକୁ ଓପେନ୍ କୋର୍ଟରେ କରାଯାଉ, ଯାହାଫଳରେ କି ହଜାର ହଜାର ଟିଚର୍ସ ମାନଙ୍କର ଗ୍ରିଭେନ୍ସକୁ ଓରାଲି ପ୍ରେଜେଣ୍ଟ କରାଯାଇପାରିବ। ଏଠାରେ କ'ଣ ହେଇଛି, ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ତାହା ବେସ୍ ଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ମସିହାରେ, ଯେଉଁଟାକି 2010ରେ ଇମ୍ପ୍ଲିମେଣ୍ଟ ହେଇଥିଲା। ସେଠାରେ ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ତାମିଲନାଡ଼ୁ ରାଜ୍ୟ ଏଠାରେ ଆର୍ଗ୍ୟୁ କରିଛି, ଯଦି ଏହି ଜଜମେଣ୍ଟକୁ ବଳବତ୍ତର ରଖାଯାଏ, ତାହେଲେ କେବଳ ତାମିଲନାଡ଼ୁ ରାଜ୍ୟରେ ହିଁ ମୋର୍ ଦେନ୍ 4 ଲାଖ ଟିଚର୍ସ ସଫର ହେବେ ଏବଂ ଷ୍ଟେଟ୍ ମଧ୍ୟ ଟିଚର୍ସ ବିହୀନ ହୋଇଯିବ, ଅର୍ଥାତ୍ କ୍ଲାସରୁମ୍ ଗୁଡ଼ିକ, ସ୍କୁଲର କ୍ଲାସରୁମ୍ ଗୁଡ଼ିକ ଶିକ୍ଷକ ବିହୀନ ହୋଇଯିବ। ତେଣୁକରି ଏହି ଜଜମେଣ୍ଟ ଉପରେ ପୁଣି ଥରେ ରିଭ୍ୟୁ ନେଇ ପୁଣି ଥରେ ଏକ ଜଜମେଣ୍ଟ ଦିଆଯାଉ, ଯାହାକି ସବୁ ବର୍ଗର ଶିକ୍ଷକମାନଙ୍କୁ ଏବଂ ରାଜ୍ୟର ଶିକ୍ଷା ଏବଂ ଶିକ୍ଷାଗତ ସଂସ୍ଥାକୁ କୌଣସି ଏଫେକ୍ଟ ପକାଇବନି ଏବଂ ଶିକ୍ଷକମାନଙ୍କର ଲାଇଭଲିହୁଡ଼କୁ ମଧ୍ୟ କୌଣସି ପ୍ରକାର ଏଫେକ୍ଟ ନ ପଡ଼ିବ। ଏଭଳି ଭାବରେ ଏକ ପୁଣି ଥରେ ରିଭ୍ୟୁ କରି ଜଜମେଣ୍ଟ ଦେବା ପାଇଁ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ରହିଛି। ଧନ୍ୟବାଦ।